ଗଣ୍ଡା ସମାଜ କଲ୍ୟାଣ ପରିଷଦ ପକ୍ଷରୁ ଘୁନଘୁଟିପଡ଼ା ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ସର୍ଭେ ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରିଷଦର ସଭାପତି ନିହାଲ ସିଂଙ୍କ ନେତୃତ୍ୱରେ ପରିଷଦର ପ୍ରତିନିଧିମାନେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ସହ ଆଲୋଚନା କରିଥିଲେ। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ, ସମଲେଇ ଯୋଜନାରେ ଭୁଲ ସର୍ଭେ ପାଇଁ ଘୁନଘୁଟିପଡ଼ାର 24 ଜଣଙ୍କୁ ବାଦ୍ ଦିଆଯାଇଛି। ଏଣୁ ଭୁଲ ସର୍ଭେ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାସହ ଯେଉଁ 244 ଜଣଙ୍କୁ ମାତ୍ର 3.5 ଲକ୍ଷ କ୍ଷତିପୂରଣ ଟଙ୍କା ଦିଆଯାଇଛି, ସେମାନଙ୍କୁ 20 ଲକ୍ଷ କ୍ଷତିପୂରଣ ଦେବାକୁ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇ ଆଲୋଚନା କରାଯାଇଥିଲା। ତେବେ ଜିଲ୍ଲାପାଳ ଏହା ଉପରେ ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ନେଇ ସୂଚନା ମିଳିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ପରିଷଦର ଉପସଭାପତି ଶିବଶଙ୍କର ପ୍ରଧାନ, ସାଧାରଣ ସମ୍ପାଦକ ଅମିନ ମହାନନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ, ପୂର୍ବରୁ ମଧ୍ୟ ଶ୍ରୀ ନିହାଲ ସିଂ ଦିଲ୍ଲୀଠାରେ ଜାତୀୟ ଏସ୍ସି କମିଶନଙ୍କୁ ସାକ୍ଷାତ କରି ଏହି ବିଷୟରେ ଆଲୋଚନା କରି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ବଲପୁରକୁ ଆସିଲେ, କେନ୍ ଆଡୁ ଆସିଥିଲେ, କାଣା ଦାବିପତ୍ର ଦେଲେ, ଜିଲ୍ଲାପାଳ କାଣା? ଏଟା ଗଣ୍ଡା ସମାଜ କଲ୍ୟାଣ ପରିଷଦ ତରଫରୁ ଆସିଥିଲୁ। ଘୁନଘୁଟି ପଡ଼ାରେ ଯେନ୍ ସମଲେଇ ଯୋଜନାରେ 24 ଜଣକୁ ଛାଡ଼ି ଦିଆ ହେଇଛେ ଆଉ 244 ଜଣକୁ ସାମିଲ କଲେ ବି ତାଙ୍କୁ 3.5 ଲକ୍ଷ ଭିତରେ ଦିଆଯାଇଛେ, ତାଙ୍କୁ ବି 20 ଲକ୍ଷ ପ୍ରଦାନ କରାଯାଉ। ଆଉ ଯେନ୍ମାନେ ଇ ସମଲେଇ ଯୋଜନାରେ ସର୍ଭେ କରୁଥିଲେ, ଉପଯୁକ୍ତ ଆରୁ ଠିକ୍ ସର୍ଭେ ନାଇଁ କରି ବୋଲିକିରି ଆଜି ସେମାନେ ଗଣ୍ଡା ସମ୍ପ୍ରଦାୟର 268 ଲୋକ କ୍ଷତିଗ୍ରସ୍ତ ହେଇଛନ୍। ଆର୍ ତାଙ୍କୁ ନ୍ୟାୟ ପ୍ରଦାନର ଲାଗି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ। ଆଉ ସେ ଚିନ୍ତା କରିବେ, ଦେଖିବେ, ପ୍ରପର ସର୍ଭେ କରବାର୍ ଲାଗି ତାଙ୍କୁ ଅନୁରୋଧ କରିଛୁ। ଜିଲ୍ଲାପାଳ କାଣା? ଜିଲ୍ଲାପାଳ ଆଶ୍ୱାସନା ଦେଲେ ଯେ ଠିକ୍ ଅଛେ, ମୁଇଁ ଏଟାକୁ ଦେଖୁଛେଁ ଆଉ ଯଦି ପ୍ରକୃତିରେ ପାଇବାର ଥିବେ ବୋଲେ ନେବେ।